ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ପ୍ରଭୁଙ୍କ ଦୟାରୁ। ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ କହିଥିଲି କି ଗୌରବ ସୁସମାଚାର ବିଷୟରେ, ତ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଦଣ୍ଡାଜ୍ଞାର ସୁସମାଚାର ଗୌରବଯୁକ୍ତ। ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଯେଉଁ ଅଛି ତାହା ଗୌରବଯୁକ୍ତ। ତ ଦଣ୍ଡାଜ୍ଞାର ସେବା କାର୍ଯ୍ୟ କେମିତି ଗୌରବଯୁକ୍ତ ସେଇ ବିଷୟରେ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଧ୍ୟାନ ଦେଇକି ଶୁଣନ୍ତୁ, ବହୁତ କିଛି ଆପଣମାନେ ଆଉ ଶିଖିପାରିବେ, ଜାଣିପାରିବେ। ତ ମୁଁ ଆପଣମାନେ ପାଇପାରିବେ ଦ୍ୱିତୀୟ କରନ୍ତୀୟ 3 ପର୍ବ 9 ପଦରେ ଲେଖା ଅଛି। ମୁଁ ପଢୁଅଛି, ଆପଣମାନେ ଧ୍ୟାନ ଦେଇକି ଆଉ ଶୁଣନ୍ତୁ। କାରଣ ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ। ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ। ପୁଣି କେମିତି ଗୌରବଯୁକ୍ତ ମୁଁ କାଲି କହିପାରିନଥିଲି ଯୋଉ ଲାଷ୍ଟ ଟାଇମ୍ ଭିଡ଼ିଓରେ, ତ ଆପଣମାନଙ୍କୁ କିଛି କହିବି। ବେଶୀ କିଛି ନାହିଁ, ଟିକେ କହିଲେ ଆପଣମାନେ ବୁଝିଯିବେ, ତ ହିଣ୍ଟ କରିଦେବି। ଗୌରବଯୁକ୍ତ ଯୋଉଟା କି ଦଣ୍ଡାଜ୍ଞା ସେବା କାର୍ଯ୍ୟ ଗୌରବଯୁକ୍ତ। ପୁଣି ଗୌରବ କାହାକୁ ମିଳେ ନା ପରମେଶ୍ୱରକୁ ମିଳେ। ତ ଯେଉଁମାନେ ସେବା କାର୍ଯ୍ୟ କରନ୍ତି, ଠିକ ଅଛି, ସେମାନେ ତ ସେବା କାର୍ଯ୍ୟ କରନ୍ତି, କିନ୍ତୁ କେହି କେହି ପାଇବା ପାଇଁ ସେବା କାର୍ଯ୍ୟ କରନ୍ତି। ଧ୍ୟାନ ଦେଇକି ଶୁଣନ୍ତୁ, କେହି କେହି ପାଇବା ପାଇଁ ସେବା କାର୍ଯ୍ୟ କରନ୍ତି ନା ସମ୍ମାନ ପାଇବା ପାଇଁ, ଠିକ ଅଛି, ନିଜର ନାମକୁ ବଡ଼ କରିବା ପାଇଁ, ଠିକ ଅଛି। ତ ଅନେକ ପ୍ରକାର ପାଇବା ପାଇଁ ମନୁଷ୍ୟମାନଙ୍କର ଠାରୁ ପଇସା ହଉ, ଟଙ୍କା, ଗାଡ଼ି, ଘର, ଅନେକ ପ୍ରକାର ଆଉ ବିଷୟବସ୍ତୁ ରହିଛି ଯାହାକି ମନୁଷ୍ୟମାନଙ୍କ ଠାରୁ ପାଇବା ପାଇଁ ସେମାନେ ସେବା କାର୍ଯ୍ୟ କରନ୍ତି। ତ ସେବା କାର୍ଯ୍ୟ ଯୋଉ କରନ୍ତି ତାଙ୍କେ କେଉଁ ଅନୁସାରେ କରନ୍ତି, କେଉଁ ବାକ୍ୟକୁ ନେଇ କରନ୍ତି ନା ବାଇବଲରୁ ହିଁ ସେମାନେ କରନ୍ତି। ଧ୍ୟାନ ଦିଅନ୍ତୁ, ତାଙ୍କର କେବଳ ଗୋଟେ ଭୁଲ ରହୁଛି ଯାହାକି ସେମାନେ ପାଇବାକୁ ଚେଷ୍ଟା କରନ୍ତି। ସେମାନେ ବାକ୍ୟରୁ କୁହନ୍ତି, ସେଟା ଠିକ ଅଛି, ଠିକ ଅଛି, ବାକ୍ୟରୁ ହିଁ ସେ ବାକ୍ୟ କହିବେ, ଲୋକମାନଙ୍କୁ କହିବେ, ସୁସମାଚାର ଘୋଷଣା କରିବେ, ସେବା କାର୍ଯ୍ୟ କରିବେ, କୌଣସି ଭୁଲ ନାହିଁ ସେମାନଙ୍କର। ସେମାନଙ୍କର କୋଉଟା ଭୁଲ ରହିଲା ନା ଖାଲି ପାଇବା ପାଇଁ, ଖାଲି ପାଇବା ପାଇଁ, ନିଜର ମା ନାମକୁ ଉଚ୍ଚରେ ସ୍ଥାପନ କରିବା ପାଇଁ। ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ ଅନେକ ଲୋକମାନେ ଅଛନ୍ତି, ମୁଁ କାହାର ନାମ ନେବାକୁ ଚାହେଁ ନାହିଁ, ଠିକ ଅଛି। ତ ପ୍ରଭୁ ମୋ ମୋ ଜୀବନରେ ସେମିତି କେବେ ବି ନ କରୁ, କେବେ ବି ନ ଆସୁ, ସେଇ ଜୀବନ ମୋ ପାଇଁ ଅଭିଶାପ ହେଇଯାଉ, ଠିକ ଅଛି। କେବେ ବି ଆମେ ନିଜକୁ ଉପରେ ସ୍ଥାପନ କରିବାର ନାହିଁ, ଉଚ୍ଚରେ ସ୍ଥାପନ କରିବାର ନାହିଁ। କିଏ କରିବାକୁ ଚାହିଁଲା? ଲୁସିଫର କରିବାକୁ ଚାହିଁଲା ନା ପରମେଶ୍ୱରଙ୍କ ଉପରେ ସିଂହାସନ ସ୍ଥାପନ କରିବାକୁ ଚାହିଁଲା। ତାକୁ କୋଉଠି ପକେଇ ଦିଆଗଲା? ପାତାଳରେ ପକେଇ ଦିଆଗଲା, ଯାହାକି ପୃଥିବୀରେ ସେ ଭ୍ରମଣ କରୁଅଛି, ଯାହାକୁ ତାକୁ ପାପ ପାପ କାର୍ଯ୍ୟରେ ଆଉ କରିବା ପାଇଁ ସେ ବ୍ୟସ୍ତ ପୁରା। କାହିଁକି? କାହିଁକି ନା ରାଗରେ ପରମେଶ୍ୱର ତ ସେଇ ଜାଗା ତାକୁ ଦେଲେନି, ତାଙ୍କ ପୁତ୍ରଙ୍କୁ ଦେଲେ, ଯୀଶୁ ଖ୍ରୀଷ୍ଟଙ୍କୁ ମିଳିଗଲା, ତାକୁ ମିଳିଲାନି। ତ ସେଇ ରାଗରେ ସେ କଣ କରୁଛି ନା ପରମେଶ୍ୱରଙ୍କର ଲୋକମାନଙ୍କୁ, ପରମେଶ୍ୱର ଯେଉଁମାନଙ୍କୁ ସୃଷ୍ଟି କରିଅଛନ୍ତି, ସାରା ମାନବ ଜାତିକୁ ସେ କଣ କରୁଛି ନା ପାପରେ ପକେଇବା ପାଇଁ ଚେଷ୍ଟା କରୁଅଛି, ପକଉଛି ମଧ୍ୟ। ତ ସେଇ ଭିତରକୁ ଆମେ ଯିବା ନାହିଁ। ଦଣ୍ଡ ଆଜ୍ଞାର ସେବା କାର୍ଯ୍ୟ ତ ଅନେକ ଲୋକମାନେ କଣ କରନ୍ତି ନା ପାଇବାକୁ ଚେଷ୍ଟା କରନ୍ତି। କେମିତି ପାଉଛନ୍ତି ନା ଜଣକୁ ପ୍ରଭୁଙ୍କର ଆଉ ଶକ୍ତି ଦ୍ଵାରା, ଠିକ ଅଛି, ତ ଜଣ ଜଣକୁ ସୁସ୍ଥ କରୁଛନ୍ତି, ଠିକ ଅଛି, ଜଣ ଜଣକୁ ସୁସ୍ଥ କରୁଛନ୍ତି, ହଁ, ଆଉ ପରମେଶ୍ୱରଙ୍କର ବାକ୍ୟ ନେଇକି ଆଉ ଜଣକୁ ପରମେଶ୍ୱରଙ୍କ ନିକଟକୁ ଆଣନ୍ତି, ଅନେକ ଲୋକ ଆଣନ୍ତି। ତ ପରମେଶ୍ୱର ସେଠି ଗୌରବ ପାଆନ୍ତି କି ନାହିଁ? କାହାର ନାମ ଉଚ୍ଚରେ ସ୍ଥାପନ ହୁଏ? ପରମେଶ୍ୱରଙ୍କ ନାମ ଉଚ୍ଚରେ ସ୍ଥାପନ ହୁଏ। ଯେଉଁମାନେ ସେବା କାର୍ଯ୍ୟ କରନ୍ତି ସେମାନଙ୍କର ଗୋଟେ ଆଉ ଦିଟା ଭୁଲ ରହୁଛି, ଯୋଉଟା କି ସେମାନେ ପାଇବାକୁ ଚେଷ୍ଟା କରୁଛନ୍ତି, ଠିକ ଅଛି, ସେମାନେ ଏଠି ଗୌରବ ପାଇବାକୁ ଚେଷ୍ଟା କରୁଛନ୍ତି। ପରମେଶ୍ୱର କହିଲେ ତୁମେମାନେ ନିଜ ନିଜର ପୁରସ୍କାର ପାଇଅଛ, ଯୋଉମାନେ ପାଇନାହାନ୍ତି, ଠିକ ଅଛି। ତ ତ ସେମାନେ କୋଉଠି ପାଇବେ? ସ୍ୱର୍ଗରେ ପାଇବେ, ଏଠି ପାଇବେନି। ଏଠି ଆମେ କେତେ ସେବା କାର୍ଯ୍ୟ କଲେ ମଧ୍ୟ ପ୍ରଭୁ ଏଠି ଆମମାନଙ୍କୁ ଦେବ ନାହିଁ। କାହିଁକି ନା ଏଇ ଏଇ ଜାଗାରେ, ଏଇ ସ୍ଥାନରେ କ୍ଷଣ କାଳ ମାତ୍ର ସ୍ଥାୟୀ ଆମମାନେ। ଠିକ ଅଛି, କ୍ଷଣ କାଳ ତ କ୍ଷଣ କାଳ ପାଇଁ ପରମେଶ୍ୱର ଦେବାକୁ ଚାହାନ୍ତି ନାହିଁ। ସେ ଅନନ୍ତ କାଳ ପର୍ଯ୍ୟନ୍ତ ଦେବାକୁ ଚାହାନ୍ତି। ହାଲେଲୋୟା। ସେ କେବେ ବି ଟିକେରେ ତୃପ୍ତି କରାଇବାକୁ ଚାହାନ୍ତି ନାହିଁ। ମନେ ରଖନ୍ତୁ, ସେ ଦେବେ, ପୁରା ପରିତୃପ୍ତ ହେଲା ଯାଇ ଦେବେ। ଯେମିତିକି ଶେଷ ନଥିବ ପରମେଶ୍ୱରଙ୍କର ଦୟା, ଶେଷ ନଥିବ ପରମେଶ୍ୱରଙ୍କ ପରିତ୍ରାଣ, ହଁ, ପରମେଶ୍ୱରଙ୍କ ପ୍ରେମ ଶେଷ ନଥିବ। ଶେଷ କେବେ ବି ଆସିବ ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଥିବ। ତ ସେଇ ଗୌରବ ଆମମାନେ ସ୍ୱର୍ଗରେ ପାଇବା। ଏଠି ପାଇବାକୁ ଆମମାନେ କେବେ ମଧ୍ୟ ଚେଷ୍ଟା କରିବାର ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି କି ଯୋଉମାନେ ସେବା କାର୍ଯ୍ୟ କରୁଛନ୍ତି ସୁସ୍ଥତାର, ଆଶୀର୍ବାଦର, ଠିକ ଅଛି, ତ ସେଇ ଦ୍ୱାରା ମଧ୍ୟ ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି। ମୁଁ କହୁନି ଗୌରବାନ୍ୱିତ ହଉନାହାନ୍ତି, କାହିଁକି ନା ବାକ୍ୟରେ ଲେଖା ଅଛି, ଦଣ୍ଡ ଆଜ୍ଞାର ସେବା କାର୍ଯ୍ୟ ଗୌରବ ଯୁକ୍ତ। ତ ଯେଉଁମାନେ ଧାର୍ମିକତାର ସେବା କାର୍ଯ୍ୟ କରନ୍ତି, ଯଦି ଦଣ୍ଡ ଆଜ୍ଞାର ସେବା କାର୍ଯ୍ୟ ଗୌରବ ଯୁକ୍ତ ହେଲା, ଆଉ ଯେଉଁମାନେ ଧାର୍ମିକତାର ସେବା କାର୍ଯ୍ୟ କରନ୍ତି, ତାହା କେତେ ଅଧିକ ରୂପେ ଗୌରବ ଯୁକ୍ତ ନ ହବ, ଆପଣମାନେ ଚିନ୍ତା କରନ୍ତୁ। ତା ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ ନା? ଧାର୍ମିକତାର ସେବା କାର୍ଯ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ, କିନ୍ତୁ ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ ନୁହେଁ। ମନେ ରଖନ୍ତୁ, ପରମେଶ୍ୱର ଗୌରବ ପାଆନ୍ତି କାହିଁ, କେମିତି ପାଆନ୍ତି ନା ଜଣେ ମନୁଷ୍ୟ ପରମେଶ୍ୱରଙ୍କ ବାକ୍ୟ ଶୁଣିକି ସେ ଆସିଲା, ତ ସ୍ୱର୍ଗରେ ସେମାନଙ୍କୁ କଣ କରାଯାଏ ନା ତା ଦ୍ୱାରା କଣ କରାଯାଏ ନା ଆନନ୍ଦ କରାଯାଏ, ଗୋଟେ ଉତ୍ସବ ମନାଯାଏ। ତ ପରମେଶ୍ୱରଙ୍କ ସେଟା ଗୌରବ ଭାଇ। ସେ ଦଣ୍ଡ ଆଜ୍ଞା ପାଇଲା। ସେ କେମିତି ପାଇଲା? ନିଜର ଗର୍ବକୁ ଉପରେ ଉଚ୍ଚରେ ସ୍ଥାପନ କଲା, ହେଁ, ନିଜର ଗୌରବ ପାଇବା ପାଇଁ, ହେଁ, ପ୍ରଶଂସା ପାଇବା ପାଇଁ, ହେଁ। ତାକୁ ଟିକେ କିଏ ଆଉ କହିଦେଇଥାନ୍ତା ନା, ଆଜିର ବାକ୍ୟ ତୁମେ ବହୁତ ବଢିଆ କହିଲ ବୋଲେ ସେ ଆହୁରି ଟିକେ ଉପରକୁ ପଳେଇବ। ସେ କାହାର କାମ ଥିଲା? ଶୟତାନର କାମ ଥିଲା। ଶୟତାନ ତ ଚାହୁଁଛି ତୁମେ ଉପରକୁ ଯାଅ, କିନ୍ତୁ ପରମେଶ୍ୱର କଣ ଚାହୁଁଛନ୍ତି ନା ତୁମେ ନିଜ ନିଜକୁ ନତ କର, ତେବେ ମୁଁ ତୁମକୁ କୋଉଠି ସ୍ଥାପନ କରିବି? ମୁଁ କୋଉଠି ସ୍ଥାପନ କରିବି? ଉଚ୍ଚରେ ଉନ୍ନତ କରିବି, ଉଚ୍ଚରେ ସ୍ଥାପନ କରିବି। ଯଦି ଲୁସିଫରକୁ ଯୀଶୁ ଖ୍ରୀଷ୍ଟ କୋଳରେ ବସେଇଥାନ୍ତେ, କେମିତି ହେଇଥାନ୍ତା ଯେ? ହଁ, ସେଟା ଉଚ୍ଚ ଜାଗା ନା ନିଚ ଜାଗା? ସେଇ ଜିନିଷ ଲୁସିଫରକୁ ମିଳିଲା ନାହିଁ। ସେଇ ଜିନିଷ ପରମେଶ୍ୱର ଆମ ମାନଙ୍କ ପାଇଁ ଆଉ ରଖିଲେ। ହାଲେଲୁୟା। ଆମ ମାନଙ୍କ ପାଇଁ ରଖିଲେ। କଣ ପାଇଁ ରଖିଲେ ନା ଲୁସିଫରକୁ ସେଟା ଦେବି ନାହିଁ ବୋଲିକି ସେ କହିଲେ। କାହିଁକି ନା ତାର ମନରେ ଗର୍ବ ଥିଲା, ପ୍ରଶଂସା ପାଇବା ପାଇଁ ଥିଲା, ଗୌରବ ପାଇବା ପାଇଁ ଥିଲା, ସମସ୍ତଙ୍କ ଠାରୁ ଉଚ୍ଚରେ ସ୍ଥାପନ ସ୍ଥାପନ କରିବା ପାଇଁ ତାର ମନରେ କଣ ଥିଲା? ଚିନ୍ତା ଥିଲା। ତ ସେଇ ଚିନ୍ତା ଆମମାନେ ରଖିବାର ନାହିଁ। ସେଇ ଚିନ୍ତା କଣ କରୁଛନ୍ତି ନା ଯୋଉମାନେ ବାକ୍ୟ ପ୍ରଚାର କରନ୍ତି, ସେମାନେ ସେଇ ଚିନ୍ତା ନେଇକି କେତେ କେତେ ଜଣ ଆଉ କରନ୍ତି। ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ସୁ ଲଗାନ୍ତି, ଚଷମା ଲଗାନ୍ତି, ହେୟାର ଷ୍ଟାଇଲ, ମେକଅପ୍, ଅନ୍ୟ ଅନ୍ୟ ମାନେ ଅଧିକ ରୂପେ ନିଜକୁ ସୌନ୍ଦର୍ଯ୍ୟ ଦେଖାଇବା ପାଇଁ, ନିଜେ ପ୍ରଶଂସା ପାଇବା ପାଇଁ, ନିଜେ ଗୋଟେ ଆଉ ଗୋଟେ କଣ ଗୋଟେ ଜଣେ ଜଣେ ଦେଖିଲେ ତାକୁ ପ୍ରଶଂସା କରିବାର ଅଛି। ଦେଖ, ଏଇ ବ୍ୟକ୍ତି ଏମିତି ସେମିତି, କେତେ ଭଲ, କେତେ ଆଉ ଇଏ, କେତେ ଇଏ, ଏଇ ବ୍ୟକ୍ତି ଆଉ ପରମେ ଆଉ କଣ ଜଣକୁ ସୁସ୍ଥ କରିଦଉଛନ୍ତି, ଏଇ ବ୍ୟକ୍ତି ପାଖରେ ଆଉ ପର ଆଉ କଣ ଏଇ ବ୍ୟକ୍ତି ପାଖରେ ଶକ୍ତି ଗୋଟେ ଅଛି, ଆଉ ଏଇ ବ୍ୟକ୍ତି ଆଶୀର୍ବାଦ କଲେ ଏମିତି ହେଇଯାଉଛି, ଘର ଦେଇ ହେଇଯାଉଛି, ଆଉ ଟଙ୍କା ମିଳୁଛି। ଏମିତି ଅନେକ ପ୍ରକାର ଲୋକମାନେ ତାର ପ୍ରଶଂସା କରନ୍ତି, କିନ୍ତୁ ତାର ପ୍ରଶଂସା କରନ୍ତି, ପରମେଶ୍ୱରଙ୍କ ପ୍ରଶଂସା କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଚେଞ୍ଜ ହୁଅନ୍ତି, ସେଥିରେ ପରମେଶ୍ୱର ପ୍ରଶଂସା ପାଆନ୍ତି। ବୁଝ, କେତେ ଜଣ ତାକୁ ପ୍ରଶଂସା କରନ୍ତି, ସେଇ ବ୍ୟକ୍ତିକୁ ଯିଏ ସୁସମାଚାର ଘୋଷଣା କରେ। ଠିକ ଅଛି, ସେଇ ବ୍ୟକ୍ତି ବି ନିଜକୁ ଗର୍ବ କରେ, ଆଉ ମୁଁ ଏତିକି ଜାଣିଲି, ମୋ ପାଖରେ ଏତିକି ଶକ୍ତି ଅଛି, ମୁଁ ଏଇଟା କରିପାରେ, ମୁଁ ଏମିତି କରିପାରେ, ମୁଁ ସେମିତି କରିପାରେ। ସେ କଣ କରୁଛି ନା ନିଜେ ପ୍ରଶଂସା ପାଇବା ପାଇଁ ଆଉ ନିଜେ ଗର୍ବ କରେ। ବୁଝିପାରିଲେ? କିନ୍ତୁ ପରମେଶ୍ୱର ଗୋଟେ କଥା କହିଲେ, ତୁମେ ମାନେ ନିଜକୁ ନତ କର, ନତ କର, ଯେତିକି ପାରୁଛ ସେତିକି ନତ କର, ତୁମକୁ ଉନ୍ନତ କରାଯିବ। କେତେବେଳେ ଉନ୍ନତ କରିବେ? ଶେଷରେ ସ୍ୱର୍ଗରେ ଆମମାନଙ୍କୁ ପ୍ରଶଂସା କରିବେ, ପ୍ରଶଂସା ମିଳିବ ଆମକୁ, ଆମକୁ ଗୋଟେ ଗୌରବ, ଆଉ ଗୋଟେ ଗୌରବ ଗୋଟେ ମିଳିବ। ଠିକ ଅଛି? ସେ ଗୌରବ କେମିତିକା ନା, ସ୍ୱର୍ଗକୁ ଗଲୁ ବୋଲିକି ଗୋଟେ ଆମେ ଖୁସି ହେଇଯିବା। ଠିକ ଅଛି? ଗୋଟେ ଏମିତି ଆନନ୍ଦ ଯେ ସେ ଅନନ୍ତ କାଳ ପର୍ଯ୍ୟନ୍ତ, ସେଇଟା ହିଁ ଗୌରବ। ଆଉ କଣ ଆନନ୍ଦ ଲାଗିବ, ଗୋଟେ ଗୋଟେ ଆନନ୍ଦ ଲାଗିବ, ଗୋଟେ ଖୁସି ଲାଗିବ। ପ୍ରଭୁଙ୍କୁ ସେତେବେଳେ ଆମେ କଣ କରିବା ନା, ଧନ୍ୟବାଦ ଦେବା। ପ୍ରଭୁ, thank you, ମତେ ତୁମେ ଦୟା କଲ, ମତେ ତୁମେ ଅନୁଗ୍ରହ କଲ, ମତେ ସ୍ୱର୍ଗ ନେଇକି ଆସିଲ। ତେଣୁକରି ତୁମ ନାମରେ ସବୁବେଳେ ମୁଁ ପ୍ରାର୍ଥନା କରିବି ପ୍ରଭୁ, ସବୁବେଳେ ତୁମରି ପ୍ରଶଂସା କରିବି ପ୍ରଭୁ, ତୁମେ ଏତେ ମହାନ ବୋଲି ଆମେ କେତେ ଖୁସି ହେଇଯାଉଥିବା ସେ ସ୍ୱର୍ଗରେ, ନା କଣ? କିନ୍ତୁ ଯୋଉମାନେ ସେବା କାର୍ଯ୍ୟ କରନ୍ତି ଏଇ ପ୍ରକାର, ସେମାନେ କଣ କରିବେ ନା, ଦଣ୍ଡ ଆଜ୍ଞା ପାଇବେ। କାହିଁକି ନା ସେମାନେ କଣ କଲେ? ବାଇବେଲରେ ଲେଖା ଅଛି, ସେମାନେ ପୁରସ୍କାର ପାଇସାରିଲେ। ତ ପ୍ରେରିତ ପାଉଲ ମଧ୍ୟ କହନ୍ତି, ଯେଉଁଠାରେ ତୁମମାନଙ୍କର ଆଉ କୀଟ ମାନେ ଆଉ ଗୋଟେ ଯୋଉ ଜିନିଷ ଆମେ ମାନେ ଆଉ ପାଇବାକୁ ଚେଷ୍ଟା କରୁଛୁ, ଯେଉଁ ଜିନିଷ ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ, ମନେକର ଏବେ ଘର, ହଁ, ଘର ନିଅନ୍ତୁ, ଘର ଗୋଟେ ଆମେ ମାନେ ତିଆରି କରୁଅଛୁ, ତ ଘର ଦିନେ ନା ଦିନେ କଣ ହବ ନା, ନଷ୍ଟ ହବ, କୀଟ ଖାଇବ, ହଁ, ସଢିଯିବ, ଧୂଳିରେ ମିଶିଯିବ। କିନ୍ତୁ ସ୍ୱର୍ଗରେ ଯୋଉ ଆମମାନଙ୍କ ପାଇଁ ପରମେଶ୍ୱର ଗୃହ ନିର୍ମାଣ କରନ୍ତି, ତାହା କେବେ କଣ ହବ? କେବେ ବି ମଇଳା ହବନି, କେବେ ବି ଆଉ କଣ ମାନେ କ୍ଷଣ ସ୍ଥଳ ପାଇଁ, କ୍ଷଣ କାଳ ପାଇଁ ନୁହେଁ କି କେବେ ବି ଆଉ ସରିଯିବ ନାହିଁ କି କ୍ଷତି ହବ ନାହିଁ କି ଭାଙ୍ଗିଯିବ ନାହିଁ। ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ଗୃହରେ ଆପଣମାନେ ରହିବେ, ରହିବେ ତ ରହିବେ। ସେଇ ଗୃହକୁ ଦେଖିଲେ ଆହୁରି ନୂଆ ଲାଗୁଥିବ, ଆହୁରି ଗୋଟେ ଆଜି ଟିକେ ନୂଆ ଲାଗିଲା, କାଲିକି ଆହୁରି ନୂଆ ଲାଗିବ, ପରଦିନକୁ ଆହୁରି ନୂଆ ଲାଗିବ। ଯାହା ମନୁଷ୍ୟ ହୃଦୟରେ ଚିନ୍ତା କରା ହେଇନାହିଁ, ସେଟା ଆମ ମାନଙ୍କ ପାଇଁ ପରମେଶ୍ୱର ସେଟା ରଖିଅଛନ୍ତି। ମନେ ରଖନ୍ତୁ, ଲେଖା ଅଛି, ଯାହା ହୃଦୟରେ ଜାତ ହେଇନାହିଁ, ଆମେ ଯୋଉଟା ଭାବି ନଥିବା, ଯାହା ମାନେ ହୃଦୟରେ ଜାତ ହେଇନାହିଁ, ସେଇ ସବୁ ବିଷୟ ଆମମାନଙ୍କ ପାଇଁ ପରମେଶ୍ୱର ରଖିଅଛନ୍ତି। ଶେଷ ସମୟରେ ଆମମାନେ ପାଇବା। ତ ଦଣ୍ଡ ଆଜ୍ଞା ସେବା କାର୍ଯ୍ୟ ସେଇ ପ୍ରକାର, ସେମାନେ ଦଣ୍ଡ ପାଇବେ। ସେମାନେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି, ହଁ, ମୁଁ ଠିକ ୱେରେ ଅଛି, ମୁଁ ଠିକ ରାସ୍ତାରେ ଅଛି, ମୁଁ ଯୋଉଟା କରୁଛି ଠିକ ହିଁ କରୁଛି। କିନ୍ତୁ ସେମାନେ କଣ କରନ୍ତି ନା, ପ୍ରଶଂସା ପାଇବାକୁ ଚେଷ୍ଟା କରନ୍ତି। ଆଁ? ଅଧିକ ଆଉ ଗୋଟେ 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 ଉପର ସ୍ଥାନକୁ ଯଦି ଚାଲିଗଲେ, ଠିକ ଅଛି, ତାଙ୍କୁ କିଛି ସମ୍ମାନ ମିଳିଲା, ତ ତାଙ୍କେ ଆହୁରି ଉପରକୁ ଯିବାକୁ ଚେଷ୍ଟା କରନ୍ତି, କଷ୍ଟ କରନ୍ତି ନାହିଁ। କେମିତି କଷ୍ଟ କରନ୍ତି ନାହିଁ? ପବିତ୍ର ଆତ୍ମା କେବେ ବି ଗୋଟେ ଜାଗାରେ ଆଉ ରହିକିରି ସୁସମାଚାର ତମେ ଘୋଷଣା କର, ଏଠି ଆକା ତମର ଆଉ ଏତିକିରେ ଆକା ତମର କଣ ସୁସମାଚାର ଘୋଷଣା କର, ନାଇଁ। ପବିତ୍ର ଆତ୍ମା ଆମମାନଙ୍କୁ କେବେ ବି ସେଇ ଚିନ୍ତା ଦବ ନାହିଁ। ମନେ ରଖନ୍ତୁ, ପବିତ୍ର ଆତ୍ମା ଗୋଟେଠି ରହିକି, ଏଠି ଆକା ରହିକିରି, ଏଠି ଆକା ସୁସମାଚାର କର ବୋଲିକିରି କେବେ ବି ଚିନ୍ତା ଦବ ନାହିଁ। ମୋ ମନରେ ସେମିତି ହଉଛି, ମୁଁ ଚାରିଆଡେ ଯାଏ ବୋଲିକିରି ମୋ ମନରେ ସେମିତି ଅଛି। ମୋ ମନରେ ସେମିତି ସବୁବେଳେ ଚିନ୍ତା ଆସେ, ୟୁଟ୍ୟୁବରେ ଏବେ ଯୋଉ କରୁଛି ସେଟା ବି ମୋ ପାଇଁ ଠିକ ନାହିଁ ବୋଲିକି ପବିତ୍ର ଆତ୍ମା କହୁଛି। କାହିଁକି ସବୁଆଡେ ଯାଇକି ପବିତ୍ର ଆତ୍ମା କହିବା ପାଇଁ ଆଉ ଆମ ମାନଙ୍କୁ କଣ କହିବ ନା, ଚିନ୍ତା ଦବ, ଗୋଟେଠି ଏକା ଆମେ ରହିଯିବାର ନାହିଁ। ପରମେଶ୍ୱର କହିଲେ, କୋଣେ କୋଣେ ଚତୁର୍ଦିଗ ଯାଅ, ଗୋଟେଠି ରହିବା ପାଇଁ କହିଲେ ନାହିଁ ଯୀଶୁଆପା। କୋଣେ କୋଣେ, ଯୋଉଠି ପହଞ୍ଚିନି ସେଇଠିକି ଯାଅ, ଯୋଉଠି ପହଞ୍ଚିନି ସେଇଠିକି ଯାଅ। ମୋ ଜୀବନରେ କେବେ ବି ଗୋଟେଠି ରହିକି ସେବା କାର୍ଯ୍ୟ ନ ହଉ। ମୁଁ ବି ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ସେବା କାର୍ଯ୍ୟ କରୁଛନ୍ତି, ଗୋଟେଠି ରହିକି କରନ୍ତୁ ନାହିଁ, ଚାରିଆଡେ ଯିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣମାନଙ୍କ ପାଇଁ ଦୁଃଖ ଆସିବ, ଅପମାନ ଆସିବ, ସେଇଟା ଆପଣମାନଙ୍କ ପାଇଁ ଖୁସିର ବିଷୟ। ମାଇଣ୍ଡ ଇଟ୍, ସେଇଟା ଆପଣମାନଙ୍କ ପାଇଁ ବହୁତ ଖୁସିର ବିଷୟ। ମୁଁ ଯେତେବେଳେ ଆଉ ଫାର୍ଷ୍ଟ ଟାଇମ୍ ଆଉ ଯେତେବେଳେ ଟ୍ରେନିଂରେ ଥିଲି, ସେତେବେଳେ ଆଉ ଗୋଟେ ସୁଯୋଗ ମିଳିଲା ଯେ ପ୍ରଚାର କରିବା ନିମନ୍ତେ, ମାନେ ସେ ପତ୍ରିକା ବାଣ୍ଟିବା ନିମନ୍ତେ। ତ ମୁଁ ଯୋଉ ଦିନ ଆମେ ବାହାରିଲୁ ମୁଁ ଆପଣମାନଙ୍କୁ କହିଦେବା, ଏଇଟା କହିବା କଥା ନୁହେଁ। ମୁଁ ଅନେକ କିଛି ପାଇଛି ପ୍ରଭୁଙ୍କ ଠାରୁ, ଠିକ ଅଛି, ଆତ୍ମିକତା ବିଷୟ ପାଇଛି, କିନ୍ତୁ ଗୋଟେ ଆପଣମାନଙ୍କ ଠାରେ ସେୟାର କଲେ ମତେ ବି ଖୁସି ଲାଗିବ ଆଉ ପ୍ରଭୁ ବି ଏଠାରେ କଣ ହେବେ ନା ଗୌରବାନ୍ୱିତ ହେବେ। ଆପଣମାନେ ଜାଣିବେ ପରମେଶ୍ୱରଙ୍କର କାର୍ଯ୍ୟ କି ପ୍ରକାର। ଯେତେବେଳେ ମୁଁ ବାହାରିବା ପୂର୍ବରୁ ପରମେଶ୍ୱରଙ୍କୁ ପ୍ରାର୍ଥନା କଲି, ଯୀଶୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଆଜି ତମ ପାଇଁ ମୁଁ କୌଣସି ଗୋଟେ ଗାଳି ଶୁଣିବାର ଅଛି ପ୍ରଭୁ। ହାଲେଲୁୟା। ଆଜି ମୁଁ ଯାଉଛି ପ୍ରଚାର ଶୁଣେଇ, ସୁସମାଚାର ଘୋଷଣା କରିବା ନିମନ୍ତେ, ନାଇଁ କହିଲେ ପତ୍ରିକା ବାଣ୍ଟିବା ନିମନ୍ତେ ପ୍ରଭୁ। ଅନେକ ଲୋକମାନେ, ଅନେକ ପିଲାମାନେ, ଆମେ ସମସ୍ତେ ଗଲୁ, ମିଶିକି ଗଲୁ। ସେତେବେଳେ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୁଁ ଆଜି ଗାଳି ଶୁଣିବାର ଅଛି, କାହାର ପାଟିରୁ ମଧ୍ୟ ତୁମ ପାଇଁ ମୁଁ ଗାଳି ଶୁଣିବାର ଅଛି। ତାମାନେ ନୁହେଁ ଯେ ଆଉ ତାକୁ ମୁଁ ଅଭିଶାପ ଦେଲା ବେଳେ ନାଇଁ, ମୁଁ ତାଙ୍କରକୁ କୁହି ନାହିଁ। ମୁଁ ନିଜ ନିଜକୁ କହିଲି, ପ୍ରଭୁ ତମ ପାଇଁ ମୁଁ ଆଜି ଗାଳି ଗୋଟେ ଶୁଣିବାର ଅଛି, କିଏ ହେଲେ ମତେ ଆଉ ମୁଁ ଯେମିତି ହେଲେ ବି ତମ ପାଇଁ ଗୋଟେ ଦୁଃଖ ସହ୍ୟ କରିବାର ଅଛି, ଗୋଟେ କଷ୍ଟ ଆସିବାର ଅଛି ବୋଲିକି ପ୍ରାର୍ଥନା କରିକି ଗଲି। ସତକୁ ସତ, ସତକୁ ସତ, ଯେତେବେଳେ ମୁଁ ପତ୍ରିକା ବାଣ୍ଟିଲି ଆଉ ଲୋକମାନଙ୍କୁ, ସେତେବେଳେ ଜଣେ କହିଲେ, ଅନେକ ବିଷୟ କହିଲେ, ଏଠି ବାଣ୍ଟ ନାହିଁ, ଏମିତି ତମେ ସେମିତି ଭାଷାରେ ଗାଳି କଲେ। ସେ ଭାଷା ଆପଣମାନଙ୍କୁ ଆଉ କହିପାରିବି ନାହିଁ। ଭାଷାରେ ଗାଳି କଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଭାଷାରେ ଗାଳି କଲେ ତ ମତେ ସେତିକିବେଳେ କଣ ଲାଗିଲା ନା କ୍ରୋଧ ଲାଗିଲା ନାହିଁ। ସତରେ କହୁଛି, କ୍ରୋଧ ଲାଗିଲା ନାହିଁ। ମୁଁ ଖୁସି ହେଲି, ମୁଁ ଖୁସି ହେଲି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ତମ ପାଇଁ ଆଜି ଗୋଟେ ଯାହା ହଉ ମୁଁ ଗାଳି ଗୋଟେ ଶୁଣିଲି। ହାଲେଲୁୟା। ମୁଁ ଗାଳି ଗୋଟେ ଶୁଣିଲି ଆଜି, ମତେ କେତେ ଖୁସି ଲାଗିଲା। ତ ପ୍ରେରିତ ପାଉଲ ସେଇ କଥା କହୁଛନ୍ତି, ଦୁର୍ବଳତାରେ ମୁଁ ଆନନ୍ଦ କରେ। ସତରେ ସେଇ ଜିନିଷ ଯୋଉମାନେ ପାଇବେ, ସେଇ ଫିଲିଙ୍ଗସ ଗୋଟେ ଅଲଗା। ସେଇଟା ହିଁ ଆପଣମାନଙ୍କର ଆଉ ପବିତ୍ର ଆତ୍ମା ଠିକରେ ଆପଣମାନେ ପାଇଛନ୍ତି ବୋଲି ଜାଣିବେ। ଦୁଃଖ ବେଳେ ଆପଣମାନେ ଯେତେବେଳେ ଖୁସି ହଉଛନ୍ତି, ମନେ ରଖନ୍ତୁ ଆପଣମାନେ ପବିତ୍ର ଆତ୍ମା ପାଇଛନ୍ତି। ଦୁଃଖ ବେଳେ ଜଣେ ଯଦି ରାଗ କଥା କହିଦେଲେ ଆପଣମାନେ ରାଗୁନାହାନ୍ତି, ସେଇଟା ହିଁ ପବିତ୍ର ଆତ୍ମା, ଆଉ କିଛି ନାହିଁ। ସେଇଟା ହିଁ ପବିତ୍ର ଆତ୍ମା। ତ ଦଣ୍ଡାଜ୍ଞାନ ସେବା କାର୍ଯ୍ୟ ସେଇ ପ୍ରକାର। ତ ଲୋକମାନେ ପ୍ରଶଂସା ପାଇବା ପାଇଁ ଆଉ ଚେଷ୍ଟା କରନ୍ତି, ଠିକ ଅଛି। ତ ଆଉ ଗୋଟେ ବିଷୟ, ଆମେ ମାନେ କଣ ପାଇଁ ଆଉ ସେଇ ବିଷୟ ଆଉ ଦୁଃଖ ପାଇବାକୁ ଚେଷ୍ଟା କରୁଅଛୁ, ଅପମାନ ପାଇବାକୁ ଚେଷ୍ଟା କରୁଅଛୁ, ସେଟା ଆସୁ ବୋଲିକି ଆମମାନେ କେତେବେଳେ ପ୍ରାର୍ଥନା ମଧ୍ୟ କରିଥାଉ, ଠିକ ଅଛି। ତ କଣ ପାଇଁ ଆସୁଛି ମାନେ ଆଉ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 18 ପଦ ଯଦି ଆମେ ମାନେ ପଢିବା, ପାଠ କରିବା କଲେ ସ୍ପଷ୍ଟ ରୂପେ ଲେଖା ଅଛି। ପ୍ରେରିତ ପାଉଲ କୁହନ୍ତି, ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣ କାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ଦୃଶ୍ୟ ବିଷୟ ଯୋଉଟା କି ଦେଖାଗଲା, ପ୍ରଶଂସା କରିବାଟା ଗୋଟେ ଦେଖାଯାଏ, ଗୌରବ ପାଇବାଟା ଗୋଟେ ଦେଖାଯାଏ ପୃଥିବୀରେ, ଠିକ ଅଛି। ତ ସେଇ ସବୁ ଦୃଶ୍ୟ ହେଇଗଲା। ସେଇଟା କଣ ପାଇଁ? କ୍ଷଣ କାଳ ପାଇଁ। ସେଥିପାଇଁ ଅନେକ ଜଣ ସେବା କାର୍ଯ୍ୟ କରନ୍ତି ଭାଇ, ସମସ୍ତେ କରନ୍ତି ନାହିଁ। ସେଥିପାଇଁ ସମସ୍ତେ ଆଉ କେତେ ଜଣ କଣ କରନ୍ତି ନା ସେବା କାର୍ଯ୍ୟ କରନ୍ତି। କାହିଁକି ନା ପରମେଶ୍ୱରଙ୍କ ଶକ୍ତିକୁ ସମସ୍ତେ ଜାଣିଦେଲେନି। ତ ସେଇଟାକୁ କଣ କଣ ଆଉ ଆଉ ଗୋଟେ ଅଲଗା ଇଏରେ ନେଇକି କଣ କରନ୍ତି ନା ବ୍ୟବହାର କରନ୍ତି। ଆଉ କେମିତି ବ୍ୟବହାର କରନ୍ତି ମାନେ ନିଜେ ଆଉ ସେଇ ଏଇ ସବୁ ଯଦି ମୁଁ ବ୍ୟବହାର କରିବି କହିଲେ ଲୋକମାନେ କେତେ ମତେ ପ୍ରଶଂସା କରିବେ, ବାଇବଲ ବିଷୟରେ ମୁଁ ଯଦି ଜାଣିଦେଲି ବୋଲି ଲୋକମାନେ କେତେ ପ୍ରଶଂସା କରିବେ, ବାକ୍ୟ ଯଦି ମୁଁ କହିଲି ଭଲ ଭାବରେ ବୋଇଲେ କେତେ ପ୍ରଶଂସା କରିବେ, କେତେ ଗୌରବର ବିଷୟ ହବ। ତ ସେମାନେ କେତେ ଜଣ ନିଜେ ପାଇବାକୁ ଚେଷ୍ଟା କରନ୍ତି, ପରମେଶ୍ୱରଙ୍କୁ ଦେବାକୁ ଚେଷ୍ଟା କରନ୍ତି ନାହିଁ। ତ ସେଇଗୁଡାକ କଣ କ୍ଷଣ କାଳ ସ୍ଥାୟୀ। ତ ପ୍ରେରିତ ପାଉଲ ସେଇଟା କହୁଛନ୍ତି, ଦୃଶ୍ୟ ବିଷୟ ସେଗୁଡାକ, ସେଗୁଡା ଦେଖାଯାଏ, କିନ୍ତୁ ଯୋଉ ବିଷୟ ଦେଖାଯାଏ ନାହିଁ, ଯେଉଁମାନେ ପାଇନାହାନ୍ତି, ଯୋଉମାନେ କିଛି ପାଇବାକୁ ଚେଷ୍ଟା କରୁନାହାନ୍ତି, ମୂଳରୁ ଚେଷ୍ଟା କରନ୍ତି ନାହିଁ, ସେମାନେ କଣ ପାଇଁ ଚେଷ୍ଟା କରନ୍ତି ନା ପ୍ରଭୁଙ୍କର ପ୍ରଶଂସା ହଉ। ସେମାନେ ଗୋଟେ ଆଶା କରିଥିବେ ନା ଏଇ ବ୍ୟକ୍ତି କେମିତି ବଞ୍ଚିଯିବ ପ୍ରଭୁ, ତାହା ହିଁ ମତେ ଦରକାର, ଆଉ କିଛି ନାହିଁ ପ୍ରଭୁ। ତମେ ବି ସେଇଟା ହିଁ ଚାହୁଁଛ, ଏଇ ବ୍ୟକ୍ତି ଯେମିତିକି ସତ୍ୟ ବାକ୍ୟ ଜାଣିକିରି ପରମେଶ୍ୱରଙ୍କ ନିକଟକୁ ଆସିବ ପ୍ରଭୁ। ଏତେ ଲୋକମାନେ ଆଉ ମୃତ୍ୟୁ ମୁଖରେ ଅଛନ୍ତି ପ୍ରଭୁ, ଏତେ ଲୋକମାନେ ନର୍କଗାମୀ ହଉଛନ୍ତି ପ୍ରଭୁ, ତାଙ୍କୁ କେମିତି ପ୍ରଭୁ ଆଉ ଉଦ୍ଧାର କର ବୋଲିକିରି ସେମାନେ ଲୋକମାନଙ୍କ ପାଇଁ ପୁରା ବ୍ୟସ୍ତ ହେଇଯାଉଥିବେ। ସେମାନେ ଆଉ ଆଉଟ ଅଫ କଣ୍ଟ୍ରୋଲ ହେଇଯାଉଥିବେ। ମାନେ ମାଇଣ୍ଡ ପୁରା ସେଇ ଲୋକମାନଙ୍କ ପାଇଁ ଦୁଃଖ, ମାନେ ସେମାନଙ୍କୁ ଦେଖିଲେ ଗୋଟେ ଦୁଃଖ ଲାଗିବ, ଗୋଟେ କ୍ରନ୍ଦନ ଲାଗିବ, ପ୍ରଭୁ ଆକୁ ହେଲେ ବଞ୍ଚେଇ ଦିଅ, ପ୍ରଭୁ ପ୍ରଭୁ ତାକୁ ହେଲେ ବଞ୍ଚେଇ ଦିଅ, ପ୍ରଭୁ ପ୍ରଭୁ ଇଏ ବଞ୍ଚିଯାଉ ପରା, ସେ ବଞ୍ଚିଯାଉ ପ୍ରଭା, ପ୍ରଭୁ ତାକୁ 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 କୌଣସି ଗୋଟେ ବାକ୍ୟ ଦେଇକି ହେଲେ ତମେ କଣ କେମିତି କରିକି ହେଲେ ତାକୁ ବଞ୍ଚୁଅ ପ୍ରଭୁ ବୋଲିକିରି ମନରେ ଗୋଟେ କେମିତି ଗୋଟେ ଆଉ ଫିଲିଙ୍ଗସ୍ ହେଇଯିବ। ଆପଣମାନେ ଦେଖିଲେ ପୁରା ବିକଳିତ ହେଇଯିବେ। ସେଇଟା ହଉଛି ପବିତ୍ର ଆତ୍ମା, ସେଇଟା ହଉଛି ପ୍ରକୃତ ସେବା କାର୍ଯ୍ୟ। ସେହି ସେବା କାର୍ଯ୍ୟ ହଉଛି ପ୍ରକୃତ ସେବା କାର୍ଯ୍ୟ। ଠିକ ଅଛି, ତ ଦଣ୍ଡା ଆଜ୍ଞାର ସେବା କାର୍ଯ୍ୟ ସେହି ପ୍ରକାର, ଖାଲି ପାଇବା ପାଇଁ ଚେଷ୍ଟା କରନ୍ତି, ପରମେଶ୍ୱରଙ୍କୁ ଗୌରବ ମିଳେ ନାହିଁ। କାହାଠୁ ମିଳେ ନାହିଁ? ନା ଯିଏ କରେ ତାଠୁ ମିଳେ ନାହିଁ। ମନେ ରଖନ୍ତୁ, ଅନ୍ୟମାନଙ୍କ ଠାରୁ ମିଳେ। ଠିକ ଅଛି, କାହିଁକି ନା ଅନ୍ୟମାନେ ଅଲଗା ମାଇଣ୍ଡରେ ସେମାନେ ଥିବେ, ପ୍ରଭୁ ହିଁ ସେମାନଙ୍କୁ ଆଉ ଆଉ ଉଦ୍ଧାର କଲେ, ପ୍ରଭୁ ହିଁ ସେମାନଙ୍କୁ ବଦଳେଇବେ ବୋଲି ସେମାନଙ୍କ ମାଇଣ୍ଡରେ ଥିବ, ସେମାନେ ପ୍ରଭୁଙ୍କର ପ୍ରଶଂସା କରିବେ। କିନ୍ତୁ ଯିଏ ସେବା କାର୍ଯ୍ୟ କରୁଛି ନାଇଁ କି, ଠିକ ଅଛି, ସେ ଖାଲି ପାଇବା ଆଶାରେ ତାର ମନରେ ଖାଲି ଚିନ୍ତା ଥିବ, ତ ସିଏ ଗୌରବ ଦିଏ ନାହିଁ, ନିଜେ ପାଇବାକୁ ଚେଷ୍ଟା କରେ। ତ ତାକୁ କେତେ ଜଣ ପ୍ରଶଂସା କରି ପକଉଥିବେ, ଆଉ କେତେ ଜଣ ପ୍ରଭୁଙ୍କୁ ପ୍ରଶଂସା କରି ପକଉଥିବେ। ତ ସେଥିରେ ଅଧା ଲୋକ ପ୍ରଭୁଙ୍କର ପ୍ରଶଂସା କଲେ, ଅଧା ଲୋକ ସେହି ମନୁଷ୍ୟର ପ୍ରଶଂସା କଲେ। ତ ସେଇ ସେଇ ଦଣ୍ଡା ଆଜ୍ଞା ଯୋଉଟା କି ପାଇବାକୁ ଯାଉଛି ଶେଷରେ, କାହିଁକି ନା ସେ ନିଜେ ପ୍ରଶଂସା ପାଇବା ପାଇଁ ଚେଷ୍ଟା କଲା, ଗୌରବ ପାଇବା ପାଇଁ ଚେଷ୍ଟା କଲା, ଦଣ୍ଡା ଆଜ୍ଞା ଭୋଗିବ ନା? ନିଶ୍ଚିତ ଭାବରେ ଭୋଗିବ। ତ ସେଇ କାର୍ଯ୍ୟ ଅଧା ଲୋକ ଯୋଉ ଗୌରବ ଦେଲେ ପ୍ରଭୁଙ୍କର, ସେହି ଦଣ୍ଡ କାର୍ଯ୍ୟରେ, ଦଣ୍ଡ ଦଣ୍ଡା ଆଜ୍ଞା ସେବା କାର୍ଯ୍ୟରେ ପ୍ରଭୁଙ୍କର ମଧ୍ୟ ଗୌରବ ହୁଏ, କିନ୍ତୁ ସେଇ ବ୍ୟକ୍ତି ଜାଣେ ନାହିଁ। ଠିକ ଅଛି, ଜାଣେ ନାହିଁ। ମୁଁ ଆଶା କରେ ଆପଣମାନେ ଏହି ଭିଡିଓ ଦ୍ୱାରା ଅନେକ କିଛି ଆଉ ବୁଝିପାରିଥିବେ। ପ୍ରଭୁ ଆପଣମାନଙ୍କୁ ଆତ୍ମିକତାରେ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଠିକ ଅଛି, ସେବା କାର୍ଯ୍ୟ ଯଦି ବାହାରୁଛନ୍ତି ତାହେଲେ ଧ୍ୟାନ ଦେଇକି ଆପଣମାନେ କରିବାର ଅଛି, ସ୍ପିରିଚୁଆଲରେ ରହିବାର ଅଛି, ଏନି ଟାଇମ୍ ଏନି ମୋମେଣ୍ଟ ସ୍ପିରିଚୁଆଲରେ ରହିବାର ଅଛି। ତାହେଲେ ପ୍ରଭୁ ଆପଣମାନଙ୍କୁ ଆହୁରି ବ୍ୟବହାର କରିବେ, ଆହୁରି ଅତ୍ୟନ୍ତ ରୂପେ ବ୍ୟବହାର କରିବେ। ଯେମିତିକି ଗୋଟେ ହାଣ୍ଡିରେ ପାଣି ପୁରା ଫୁଲ ହେଲା ପରେ ଚାରିଆଡ଼େ ପୁରା ଆଉ ଉଛୁଳି ହେଇକି ପଡେ, ସେମିତି ଆପଣମାନଙ୍କୁ ଆପଣମାନଙ୍କ ଜୀବନରେ ପ୍ରଭୁ କରନ୍ତୁ, ସେମିତି ଆପଣମାନଙ୍କ ଜୀବନରେ ପ୍ରଭୁ କରନ୍ତୁ ବୋଲିକିରି ମୁଁ ଚାହେଁ। ମୁଁ ଆଶା କରୁଛି ଆପଣମାନେ ସେମିତି ହୁଅନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ, ବ୍ୟାକୁଳ ହୁଅନ୍ତୁ। ଜଣେ ବ୍ୟକ୍ତିକୁ ଦେଖିଲେ ତାକୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ କଷ୍ଟ କରନ୍ତୁ, ଶୈତାନ ସହିତ ଯୁଦ୍ଧ କରନ୍ତୁ। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହେବେ, ପ୍ରଭୁ ଆପଣମାନଙ୍କୁ ଆତ୍ମିକତାର ବହୁତ ଆଶୀର୍ବାଦ କରିବେ। ପାଇବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ପାଇବା ପାଇବା ପାଇଁ ସେଟାକୁ ଅଭିଶାପ ଦେଇ ଦିଅନ୍ତୁ, ସେଟାକୁ ଅଭିଶାପ ଦେଇ ଦିଅନ୍ତୁ। ମୁଁ ସେଟା ପାଇଁ ଅଭିଶାପ ଦେଇଦିଏ, ପ୍ରଭୁ ତମେ ଯୋଉଠି ଖୁସି ନା ହୋ ପ୍ରଭୁ, ପାଇବା ପାଇଁ ମତେ ପାଇବା ପାଇଁ କି କିଛି ଜିନିଷ ମତେ ମିଳୁ, ସେଟା ମୋ ପାଇଁ ଅଭିଶାପ ହେଇଯାଉ ପ୍ରଭୁ। ମୁଁ ସବୁବେଳେ ସେଟାକୁ ଅଭିଶାପ ଦିଏ, ମତେ କେବେ ବି ନ ମିଳୁ ପ୍ରଭୁ, କାହିଁକି ନା ମୁଁ ଗର୍ବ କରିଦେବି ସେଇ ଦ୍ୱାରା। ତେଣୁକରି ମତେ ସେଇଟା ମିଳିଲେ ମୁଁ ଗର୍ବ କରିଦେବି। ତେଣୁକରି ପ୍ରଭୁ ସେଇଟା ମତେ ଦରକାର ନାହିଁ, ସେଇଟା ମୋ ପାଇଁ ଅଭିଶାପ ହେଇଯାଉ, ଅଭିଶାପ ହେଇଯାଉ। ମୁଁ ସବୁବେଳେ ପ୍ରାର୍ଥନା କରେ, ଚିନ୍ତା କରେ, ତ ସେଇଟା ମତେ କେବେ ବି ନ ମିଳୁ। ଆପଣମାନେ ମଧ୍ୟ ସେଇ ଜିନିଷକୁ ଅଭିଶାପ ଦେଇ ଦିଅନ୍ତୁ ମୋ ପାଇଁ ବୋଲି। ଠିକ ଅଛି, ତ ମୁଁ ଆଶା କରେ ଆପଣମାନେ ବହୁଳ ଭାବରେ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଥିବେ, ଏହି ବାକ୍ୟ ଦ୍ୱାରା ବୁଝେଇଥିବେ, ଏହି ବାକ୍ୟ ଦ୍ୱାରା ଅନେକ ପ୍ରକାର କଥା ଆପଣମାନଙ୍କ ଜୀବନରେ ହେଇଥିବ ବୋଲି ମୁଁ ବହୁତ ଆଶା କରେ। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।